ଆପଣ ମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ଆମ ନୂଆ ବ୍ଲଗ। ଏବେ ଚାଲନ୍ତୁ ମନ୍ଦିର ଯାହା ଉପସ୍ଥାପନ କରିବା କେତେ କଷ୍ଟ ଭାବିଲେ ଗୋଟିଏ ବଙ୍କା ମନ୍ଦିର କଥା ଆଶ୍ଚର୍ଯ୍ୟ ଲାଗୁଛି ନା? ଆଜ୍ଞା ହଁ, ଆଶ୍ଚର୍ଯ୍ୟ ହେଲେ ବି ଏହା ସତ, ଏହା ପ୍ରକୃତିର ଏକ ବିରଳ ସୃଷ୍ଟି। ଏହି ବକ୍ର ମନ୍ଦିର ଅଛି ସମ୍ବଲପୁରରେ, ଯେଉଁଠାରେ ପୂଜା ପାଆନ୍ତି ବାବା ବିମଳେଶ୍ୱର। ଏହି ଜାଗାକୁ ଯିବାକୁ ହେଲେ ଆମକୁ ସମ୍ବଲପୁର ଧନୁବାଲି ଛକରୁ ଆସିବାକୁ ହେବ। ସେଠାରୁ ବଲାଙ୍ଗୀର ସୋନପୁର ରୋଡ଼ ଦେଇ ପ୍ରାୟ 22 କିଲୋମିଟର। ଆମକୁ 22 କିଲୋମିଟର ଅତିକ୍ରାନ୍ତ କଲାପରେ ଆମକୁ ଆସି ହୁମା ମାର୍କେଟରେ ପହଞ୍ଚିବାକୁ ପଡ଼ିବ, ଯାହାକି ଏଇଠାରୁ ହୁମା ମନ୍ଦିରର ଦୂରତା 2.5 କିଲୋମିଟର। ଏଠାରେ ହୁମା ମନ୍ଦିରର ସ୍ୱାଗତ କରିବା ବୋର୍ଡ଼ ଲାଗିଛି। ଏହାର ସମ୍ମୁଖରେ ଅଛନ୍ତି ବାସବଳଦଙ୍କର ଅତି ସୁନ୍ଦର ଏକ ମୂର୍ତ୍ତି। ତେବେ ଚାଲନ୍ତୁ, ଏଠାରୁ ଆମ ହୁମା ମନ୍ଦିର ଦିଗରେ ଯିବାକୁ ପଡ଼ିବ। ଦେଖନ୍ତୁ ଆମ ଗାଡ଼ି ଧୀରେ ଧୀରେ ଗଡ଼ି ଚାଲିଲା ହୁମା ମନ୍ଦିର ଆଡ଼କୁ। ଦେଖନ୍ତୁ ଆମେ ଆସି ପହଞ୍ଚିଗଲେ ଶୈବପୀଠ ବିମଳେଶ୍ୱର ବାବାଙ୍କ ମନ୍ଦିର ପାଖରେ। ତେବେ ଆମେ ଭାବିଲୁ ମନ୍ଦିର ଆଡ଼କୁ ଅଗ୍ରସର କରିବା। ତେବେ ଆମେ ଅଗ୍ରସର ଧୀରେ ଧୀରେ କଲୁ। ପ୍ରଥମେ ଆମେ ଡିସାଇଡ଼ କଲୁ ଯେ ଏହାର ବାହ୍ୟ ଭାଗରୁ ଆମେ କିଛି ଦେଖି ଦେଖି ଆଗକୁ ବଢ଼ିବା। ଏବଂ ଆମେ ଧୀରେ ଧୀରେ ମଧ୍ୟ ଏହା ଦର୍ଶନ କରିକରି ବା ଆଗକୁ ବଢ଼ି ଚାଲିଥାଉ। ଦେଖନ୍ତୁ ଏହା ବାହ୍ୟ ଭାଗରୁ ବା ବାହ୍ୟ ପଟରୁ ଆମ ମନ୍ଦିରକୁ କିଛି ଦୂରରୁ ଆମେ ସୁଟ୍ କରୁ। ଏହା ଅତି ସୌନ୍ଦର୍ଯ୍ୟପୂର୍ଣ୍ଣ ବିସ୍ମୟପୂର୍ଣ୍ଣ ଲାଗୁଥାଏ ଆମକୁ ମଧ୍ୟ, ନୂତନ କରି ପ୍ରଥମ ଥର ପାଇଁ ଆମେ ଆସିଥାଉ ଏଠାରେ। ଏବେ ଆମେ ମନ୍ଦିର ଭିତରକୁ ପ୍ରବେଶ କରୁ। ଏବେ ଆମେ ମନ୍ଦିର ଅଗଣାରେ ପ୍ରବେଶ କରିବୁ। ଧୀରେ ଧୀରେ ଆମେ ମନ୍ଦିରର ଚତୁଃପାର୍ଶ୍ୱ ଅଗଣାରୁ ବୁଲି ବୁଲି ଆଗକୁ ବଢ଼ିଥାଉ। ଦେଖନ୍ତୁ ଏ ମନ୍ଦିରର ବକ୍ରତା ସତରେ କିପରି ବକ୍ର ପରି ଢଳି ରହିଅଛି, ଏହା ସତରେ ବିସ୍ମୟପୂର୍ଣ୍ଣ। ଏହାର ବକ୍ରତା ପ୍ରାୟ ଉତ୍ତର ପୂର୍ବରୁ 46 ଡିଗ୍ରୀ ଭାବରେ ଏହା ଢଳିଥିଲା। ଏହି ମନ୍ଦିରର ଦୈର୍ଘ୍ୟ ଥିଲା 200 ଫୁଟ, ପ୍ରସ୍ତ ପ୍ରାୟ 120 ଫୁଟ। ଏ ମନ୍ଦିର ସମ୍ମୁଖରେ ଥିଲା ଏକ ବଡ଼ ଆମ୍ବର ଗଛ, ଯାହାକି ଭୋଗଶାଳାର ସମ୍ମୁଖରେ ଥିଲା। ଅତ୍ୟନ୍ତ ବିସ୍ମୟପୂର୍ଣ୍ଣ ଏବଂ ବିରାଟ କାୟ ଥିଲା। ସେଠୁ ଆମେ କିଛି ସମୟ ବସିଲୁ ଏବଂ ଏହାର ଶାନ୍ତ ହାୱାକୁ ଅନୁଭବ କଲୁ ଏବଂ ବକ୍ର ମନ୍ଦିରକୁ ମଧ୍ୟ ଦେଖୁଥିଲୁ। ଆମେ ଏବେ ବଢ଼ି ଚାଲିଲୁ ମନ୍ଦିର ଭିତରକୁ, ସେଠାରେ ବାବା ବିମଳେଶ୍ୱର ଦେବଙ୍କୁ ପୂଜା କରିବା ପାଇଁ। ଏଠି ମନ୍ଦିର ସମ୍ମୁଖରେ ବାବା ବିମଳେଶ୍ୱର ଦେବଙ୍କର ଲିଙ୍ଗ ସ୍ଥାପିତ ହୋଇଅଛି। ସେଠାରେ ସୌହସ୍ତରେ ବେଲପତ୍ର ଅର୍ପଣ କରି ଆମେ ଆଶୀର୍ବାଦ ଭିକ୍ଷା କରୁ। ଏହା ସମ୍ମୁଖରେ ବାସବଳଦ ବହୁତ ସଂଖ୍ୟକ ଅଛନ୍ତି। ଏଠାରେ ମଧ୍ୟ ଅନ୍ୟାନ୍ୟ ଦେବାଦେବୀମାନେ ମଧ୍ୟ ପୂଜା ପାଉଥିଲେ। ଶ୍ରୀ ଗଣେଶ। ଏବେ ଆମେ ଚାଲିଲୁ ବେଡ଼ାକୁ ଲାଗିଥିବା ଅନ୍ୟାନ୍ୟ ସବୁ ଦେବାଦେବୀଙ୍କର ଦର୍ଶନ କରିବା ପାଇଁ। ଦେଖନ୍ତୁ ଏଠି କପିଳେଶ୍ୱର ମହାଦେବ ପୂଜା ପାଆନ୍ତି ଠାକୁରଙ୍କ ବେଢ଼ାକୁ ଲାଗି। ଏଠି ଭୁବନେଶ୍ୱର ମନ୍ଦିର ମଧ୍ୟ ବିଦ୍ୟମାନ। ଦେଖନ୍ତୁ ଏହା ଅବିକଳ ବକ୍ର ମନ୍ଦିର ସଦୃଶ। ଏଠାରେ ସମସ୍ତ ମନ୍ଦିର, ଯେତେକ ମନ୍ଦିର ଅଛନ୍ତି ଏହି ବେଢ଼ା ଭିତରେ, ସମସ୍ତ ବକ୍ର। ଏହା ଅତ୍ୟନ୍ତ ବିସ୍ମୟକର ଥିଲା ଆମ ପାଇଁ। ଏହି ବେଢ଼ା ଭିତରେ ପୂଜା ପାଆନ୍ତି ବୀର ବଜରଙ୍ଗ ବାଲି, ପୁରା ପ୍ରତ୍ୟକ୍ଷ ଭାବରେ ବିଦ୍ୟମାନ ଛିଡ଼ା ହୋଇଅଛନ୍ତି ବୀର ବଜରଙ୍ଗ ବାଲି। ଅନ୍ୟ ଏକ ଆକର୍ଷଣ ପୀଠ ଥିଲା ନବଗ୍ରହ ପୀଠ। ଏଠି ନବଗ୍ରହଙ୍କର ସ୍ଥାପିତ ହୋଇଅଛି ଏବଂ ନବଗ୍ରହ ପୂଜା ପାଆନ୍ତି ଏଠାରେ। ଆମେ ଚାଲିଲୁ ନବଗ୍ରହଙ୍କର ଦର୍ଶନ କରିବା ନିମନ୍ତେ ଏବଂ ନବଗ୍ରହ ଚତୁଃପାର୍ଶ୍ୱରେ 2-3 ଭେରା ଆମେ ବୁଲିଲୁ ମଧ୍ୟ।
ଏଡ଼ା ଭିତରେ ଅଛି ବହୁତ ପୁରାତନ ଏକ ବିରାଟ କାୟ ବଟବୃକ୍ଷ। କୁହାଯାଏ ଏହି ବଟବୃକ୍ଷ ଯିଏ ଯାହା ମାନସିକ ରଖିଥାନ୍ତି ଏବଂ ଗୋଟିଏ ଧାଗା ବାନ୍ଧିଥାନ୍ତି ବରଗଛର ଓହଳରେ ତାହା ପୂର୍ଣ୍ଣ ହୋଇଥାଏ। ଦେଖନ୍ତୁ ଏଠାରେ ପୂଜା ପାଆନ୍ତି ସହସ୍ର ନାଗଦେବ ଦେବତା ଏବଂ ଛୋଟ ଛୋଟ ବାସୁଆ ବଳଦ। ଦେଖନ୍ତୁ ଏହି ବରଗଛ ଓହଳରେ କେତେକ ଧାଗା ଅତି ସୁନ୍ଦର ଭାବରେ ବନ୍ଧା ହେଉଛି ସମସ୍ତଙ୍କର ମାନସିକ ପୂରଣ ନିମନ୍ତେ। ଆଶା କରୁଛୁ ସମସ୍ତଙ୍କୁ ଭଗବାନ ସେହିପରି ସମସ୍ତଙ୍କ ମାନସିକ ପୂର୍ଣ୍ଣ କରିଥାନ୍ତି। ଏହି ବେଡ଼ା ଭିତରେ ପୂଜା ପାଆନ୍ତି ମା' ଭୈରବୀ। ମା' ଭୈରବୀଙ୍କର ଦର୍ଶନ କରି ଆମକୁ ଅତ୍ୟନ୍ତ ଖୁସି ଲାଗିଥିଲା। ଏହା ଥିଲା ନୂତନ ଭାବେ ନିର୍ମିତ ମା' ଭୈରବୀଙ୍କର ମନ୍ଦିର, ଯାହାକି ଆମେ ଆପଣମାନଙ୍କୁ ଦେଖାଇଥିଲୁ। ଏକ ନିମ୍ବ ଗଛ ତଳେ ମା' ଭୈରବୀ ପୂଜା ପାଉଥିଲେ, ତାହାର ସମ୍ମୁଖରେ ଏହି ନୂତନ ନବନିର୍ମିତ ମନ୍ଦିର ଥିଲା। ଆମେ ତାହା ମଧ୍ୟକୁ ପ୍ରବେଶ କଲୁ, ମା'ଙ୍କର ପୂଜାର୍ଚ୍ଚନା କରିଲୁ ମଧ୍ୟ। ଆମ ସହ ଥିଲେ ଆମର ଟିମ୍ ମେମ୍ବର ମଧ୍ୟ, ସେମାନେ ମଧ୍ୟ ମା'ଙ୍କର ଦର୍ଶନ ପୂଜାର୍ଚ୍ଚନା କରି ପ୍ରତ୍ୟାବର୍ତ୍ତନ ମଧ୍ୟ କଲେ। ମା' ଭୈରବୀଙ୍କ ମନ୍ଦିର ବାମ ପାର୍ଶ୍ୱରେ ଥିଲେ ଜଗତର ନାଥ ଶ୍ରୀଜଗନ୍ନାଥ ମନ୍ଦିର। ଏବେ ଆମେ ଗଡ଼ି ଚାଲିଲୁ ମନ୍ଦିରର ତଳ ଭାଗରେ ବୋହିଯାଉଛି ସ୍ୱଚ୍ଛ ଜଳଧାରାର ମହାନଦୀର ଜଳ, ତାକୁ ଦର୍ଶନ କରିବୁ, ଯାହା ଥିଲା ଅତ୍ୟନ୍ତ ଆକର୍ଷଣୀୟ କେନ୍ଦ୍ର। ଦେଖନ୍ତୁ ଏହା ଦୃଶ୍ୟ ଆମେ ଦୂରରୁ କ୍ୟାପଚର କଲୁ, ଏହା ଅତ୍ୟନ୍ତ ସୌନ୍ଦର୍ଯ୍ୟପୂର୍ଣ୍ଣ ଥିଲା। ଆମ ପାଦ ଆଗକୁ ଧୀରେ ଧୀରେ ବଢ଼ି ଚାଲିଥାଏ ମହାନଦୀର ସ୍ୱଚ୍ଛ ଜଳଧାରାକୁ ଦେଖିବା ପାଇଁ। ଏଠି ଥାଆନ୍ତି ବୃନ୍ଦାବତୀଙ୍କର ମୂର୍ତ୍ତି। ପହଞ୍ଚିଲୁ ଆସି ମହାନଦୀର ସେଇ ଜଳଭାଗ ବା ମହାନଦୀ ପାଖରେ, ଯେଉଁଠାରେ ଏକ ନାଗ ମହାରାଜ ବିଦ୍ୟମାନ ଅଛନ୍ତି ଜଳମଗ୍ନ ରାଶି ଭିତରେ। ଏହି ସ୍ୱଚ୍ଛ ଜଳଧାରା ଭିତରେ ଅଛନ୍ତି ଅନେକ କୁଡ଼ ମାଛ, ଯାହାକି କୁହାଯାଏ ଏ ଭଗବାନଙ୍କର ସମ୍ପତ୍ତି। ତେଣୁ ଏଠାରୁ ଲୋକମାନେ ଏହାକୁ ଦର୍ଶନ କରିବା ପାଇଁ ବହୁତ ଭିଡ଼ ଜମିଛନ୍ତି। ଦେଖନ୍ତୁ କେତେ କେତେ ବିରାଟ କାୟ କୁଦ ମାଛ, ତାଙ୍କର ସନ୍ତରଣ ସେମାନେ କ୍ରୀଡ଼ାୟତ ହୋଇଅଛନ୍ତି। ଆମେ ଚେଷ୍ଟା କଲୁ ଏ ମାଛମାନଙ୍କୁ କିଛି ଖାଦ୍ୟ ପଦାର୍ଥ ଦେବା ପାଇଁ। ଦେଖନ୍ତୁ ହାତରେ ଖୁଆଇବାକୁ ମଧ୍ୟ ଚେଷ୍ଟା କଲୁ ଏବଂ ମାଛମାନେ ମଧ୍ୟ ଖାଉଥିଲେ। ଏହା ଉପଭୋଗ କରି ଆମେ ଏବେ ପ୍ରତ୍ୟାବର୍ତ୍ତନ କରିବୁ, ଆମର ସମୟ ହୋଇଗଲାଣି। ସତରେ ଆଜି ଆମର ସୌଭାଗ୍ୟ ଥିଲା ପ୍ରଭୁ ବିମଳେଶ୍ୱରଙ୍କ ଦର୍ଶନ ପାଇ। ଧନ୍ୟବାଦ ଦେବି ମୋ ଟିମ୍, ସେମାନଙ୍କ ସହଯୋଗରେ ଆଜି ଆମେ ଏ ବ୍ଲଗ୍ଟିକୁ ବହୁତ ସୁନ୍ଦର ଭାବେ କରିପାରିବୁ।